जय जगन्नाथ दर्शक बंधु, आज वीडियो रे आप शिखेबी मोबाइल माध्यम रे केमती लेबर कार्ड अप्लाई करा जीवो मात्र 20 डंगा तार चालन कटुची से आपको गूगल क्रोम ब्राउजर नुहे फायरफॉक्स ब्राउजर दरकार। मोबाइल हो पीसी हो लैपटॉप हो गूगल क्रोम रे पेमेंट हबो नाही। ता सहित एम्प्लॉयमेंट सर्टिफिकेट लागबो सेटा केमती फिलअप करबे को टाइप रो ठीक भाव रे फिलअप करके देले आपन सटीक भाव रे एप्लीकेशन करके सक्सेसफुली ट्रैकिंग नंबर बाहर कर पारबे। ठीक अछि, आउ पूरा प्रोसेस मु मोबाइल माध्यम करछि आपमनको सुविधा हो मोबाइल देखि करे पई वीडियो को शेयर करबे कारण कार हेल्प हो जाय। यदि आपण यार शॉर्ट वीडियो देखछन्ती यूट्यूब रे आके सर्च करबे लेबर कार्ड संजय दास आपनको मोर वीडियो मिल जइबो। से वीडियो देखिबे आउ देखिके सिखिके निजे अप्लाई करबे कला पर ट्रैकिंग नंबर बाहरिबो सेटा को नेके आपण लेबर ऑफिस जिबे निजे अंचल रो सेठी अप्रूवल कला पर आपण कार्ड पाइबे। कार्ड रे बहुत सारा बेनिफिट अछि जेंति कि आपण को झियो बागर रे 50,000 टंकार सहायता मिलिबो, पिला मानको स्कॉलरशिप मिलिबो, लेबर कार्ड रे अलग स्कॉलरशिप रहिछि स्टेट स्कॉलरशिप बादे बाकी आउ सब मरी गले पैसा एमति दुनिया प्रकार बेनिफिट अछि। प्रथमे आपण गूगल रे सर्च कर देबे निर्माण श्रमिक सर्च कर देले वेबसाइट आछि सेठी टिके तळ को पळेबे देखिबे कंस्ट्रक्शन वर्कर लॉगिन जोडा लेखाइछि सेठी जिबे। फर्स्ट आपण को एठी वन टाइम रजिस्ट्रेशन करिया को पडिबो तापरे आपण लॉगिन करेंगे। ठीक अच्छे, रजिस्ट्रेशन क्लिक कले गोटे ठीक लगे आउ प्रोसीड मारे। प्रोसीड मारला परे आपण को नेम एज पर आधार फर्स्ट नेम आउ सर नेम लगे। ठीक अच्छे, फर्स्ट नेम रे जदि मोर संजय कुमार दास अच्छी तेल संजय कुमार टाक मुझ फर्स्ट नेम रे रखिदेवि आउ सर नेम रे दास रखिदेवि एमती ही हम। ठीक अच्छे, तापर कला निजर जेंडर सिलेक्ट करेंगे मेल किंबा फिमेल। तापर नेक्स्ट आपको निजर मोबाइल नंबर देवाक पड़ो जो नंबर में आपको ओटीपी आसो जो आपको कार्ड सहित लिंक हो तो परमानेंट नंबर ही देवे आउ निज नंबर देवे सब बेटर रोज नंबर देलापर आर यू रजिस्टर्ड कंस्ट्रक्शन वर्कर ये न लगे येस लगे नुआ कार्ड हो तो न लगे न लगे कि प्रोसीड करेंगे न लगे कि प्रोसीड न कले हम ना से जो येस लगे आपको रजिस्ट्रेशन नंबर मागे। ठीक अच्छे, तो न लगे कि प्रोसीड कले आपको ओटीपी जीव जो ओटीपीटा देलापर आपर गोटे यूजर नेम ये आसो जोटा को स्क्रीनशॉट नहीं रखिदेवे आउ कॉपी भी करने PUR 0001 यहाँ है आपर यूजर नेम। तापर स्टेप आपको ये यूजर नेमटा को कॉपी करके सिंपली सेकेंड रे जोटा अच्छे लॉगिन पई ऑप्शन यूजर नेम जो लिखाई से पेस्ट करेंगे। ठीक अच्छे, फर्स्ट जाइए वन टाइम रजिस्ट्रेशन सेकेंड रे आम आस यूजर नेम रखिक रिक्वेस्ट ओटीपी कले ओटीपी आसो आउ ओटीपीटा जोटा आसो सेटा ओटीपी बॉक्स रे देबे। तापर तळे देखंतु गोटे बॉक्स रे 77258 लिखा है से भले आपन को भी गोटे बॉक्स थिबो नंबर लिखाई थिबो सेम नंबरटा को लिखिक साइन इन मार देबे। ठीक अच्छे, एटी आसला आपको आधार वेरिफिकेशन मागे जहाँ आधार सहित मोबाइल नंबर लिंक अच्छी आधार नंबर देबे आधार नंबर लिंक थिबा नंबर को ओटीपी जीव कि जहाँ आधार सहित मोबाइल नंबर लिंक नहीं केमती करेंगे वीडियोटार आप देखिपारे कारण ये जो लोक करुचे आधार सहित मोबाइल नंबर जाए लिंक नहीं केमती करेंगे देखो तक आधार नंबर देवी ठीक लगे कि वेरीफाई मारे वेरीफाई मारा पर ओटीपी वाज नॉट जनरेटर लिखला तो एमती तीन थर करेंगे बेसी नुहे मात्र तीन थर कला देखो मुझ थे दुई थर कली आउ थे करी तीन थर कला जितेबाला एटा हो गला ओटीपी बेस आधार ऑथेंटिकेशन फेल्ड प्लीज एंटर योर नेम ओटीपी बेस हम ना तो नेम अनुसार होनी आधार नंबर आउ आधार जो नेम थी सेम पूरा एक्जाक्टली नेम लिखिक वेरीफाई करदे वेरीफाई होटा गोटे तरह सिक्रेट ट्रिप जो मर आधार सहित मोबाइल नंबर लिंक नहीं जापारे करेंगे। ठीक अच्छे, बहुत जन अच्छे जो आधार नंबर लिंक नहीं पारे अप्लाई ये भाव में करेंगे तीन थर ट्राई करेंगे तापर देखिए दबा आपको नेम अनुसार वेरीफाई करने। ठीक अच्छे, तापर ठीक लगे लगे तौक जी आपको मागे आपंकर नाम जोटा ऑटोमेटिक आसी जाइए मोबाइल नंबर आसीगला डेट ऑफ बर्थ आपको सिलेक्ट करा पड़ो कैलेंडर ये कैलेंडर अच्छे उपर जो 2023 लिखा है सही क्लिक करेंगे पूरा मसीहा गुड़ा आसो जो मसीह आप जन्म होते से पर्यटन पलैबे सिलेक्ट करदे से मसीहाटा को देन आपको मस ये लेफ्ट कर्नर जो एरो अच्छे से सिलेक्ट करेंगे आ दिन सिलेक्ट करेंगे। ठीक अच्छे, तापर आपणकर बापा नाम जहाँ थी आपंकर आधार कार्ड अनुसार सेम ही रखिए ताको चेंज करेंगे जदि आधार कार्ड में किसी अलग अच्छे तालोले आधार को करेक्शन कराने। नेक्स्ट आपको मेरीटेल स्टाटस मेरेज बा सिंगल बा डिवोर्स जहाँ भी थोड़ा आप लिखे स्पाउस नेम निजर स्त्री नाम लिखिपारे स्त्री नाम लिखे देन आपको नेचर ऑफ वर्क सिलेक्ट करा पड़ो। ठीक अच्छे, स्पाउस नेम आपड़ स्त्री को रखिए सहित स्त्री आधार कार्ड और बैंक पासबुक लगे नॉमिनी रखापी बाकी जितक पिला अच्छा समस्त आधार कार्ड लगे
ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କେତେ ପାଠ ପଢ଼ିଛନ୍ତି, ଯେଉଁ ଯାହାର ଆପ୍ଲାଏ ହେଉଛି ସିଏ କେତେ ପାଠ ପଢ଼ିଛନ୍ତି, ଠିକ୍ ଅଛି, ସେଇଟା ଲେଖାଯିବ। ତାପରେ ଆର୍ ୟୁ ଏ ମାଇଗ୍ରେଣ୍ଟ ୱାର୍କର୍ରେ ୟେସ୍ ଲଗେଇବେ ଯଦି ବାହାରେ ଯାଇକି କେଉଁଠି କାମ କରୁଛନ୍ତି, ଯଦି ଆମ ରାଜ୍ୟରେ ଅଛନ୍ତି ତାହେଲେ ନ ଲଗେଇବେ। ତାପରେ ନେକ୍ସଟ ଆସିବେ ପ୍ରେଜେଣ୍ଟ ଆଡ୍ରେସ୍କୁ, ଆଡ୍ରେସ୍ ଆପଣ ନିଜର ଡିଟେଲ୍ସରେ ଏଡ଼୍ କରିବେ। ଆଡ୍ରେସ୍ ବକ୍ସରେ ଆପଣ ନିଜର ଗାଁ ନାଁ ଆଡ୍ରେସ୍ ଯାହା ବି ଲେଖିପାରିବେ, ଠିକ୍ ଅଛି, ଗୋଟେ କିଛି ଲେଖିବାକୁ ପଡ଼ିବ। ତାପରେ ଆପଣ ରୁରାଲରୁ ବିଲଙ୍ଗସ୍ କରୁଛନ୍ତି କି ଅର୍ବାନରୁ ବିଲଙ୍ଗସ୍ କରୁଛନ୍ତି ସେଇଟାକୁ ଲେଖିବାକୁ ପଡ଼ିବ। ରୁରାଲ ମାନେ ଗାଁ ଏରିଆ, ଅର୍ବାନ ମାନେ ସହରାଞ୍ଚଳ, ଯେଉଁ ଏରିଆରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସେଇଟାକୁ ସିଲେକ୍ଟ କରିବେ। ତାପରେ ନିଜର ଷ୍ଟେଟ୍ ତ ଆମର ଓଡ଼ିଶା ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ଟ କରିବେ। ତାପରେ ବ୍ଲକ୍ ବାଲେଶ୍ୱର ସିଲେକ୍ଟ କରିବେ। ତାପରେ ତୁମର ଯେଉଁ ବ୍ଲକ୍ ସେଇ ବ୍ଲକ୍ ସିଲେକ୍ଟ କରିବ, ଗ୍ରାମ ପଞ୍ଚାୟତ ନିଜର ସିଲେକ୍ଟ କରିବ, ଏସବୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଏଣ୍ଟର କରିବନି, ଖୋଜି ଖୋଜି ବାହାର କରିବ ନିଜର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ପାଇଗଲେ ସେଇ ଗ୍ରାମ ପଞ୍ଚାୟତରେ ଯେତିକ ଗାଁ ସବୁ ପଳେଇ ଆସିବ ନିଜ ଗାଁଟାକୁ ସିଲେକ୍ଟ କରିନେବ। ତାପରେ ନିଜର ପିନ୍କୋଡ଼ ଏଣ୍ଟର କରିବେ, ଠିକ୍ ଅଛି, ପିନ୍କୋଡ଼ ଯାହା ଥିବ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ ଯଦି ଠିକ୍ ଲଗେଇଦେବେ, କିନ୍ତୁ ସବୁ ଫିଲ୍ ହେଲାନି ଦେଖିଲେ ଏସବୁ ଜିନିଷ ହେଉଛି ତା'ର ଟିକିଏ ସାଇଟ୍ ପ୍ରୋବ୍ଲେମ୍ ପାଇଁ, ତାକୁ ଆପଣ ମେନୁଆଲି ସେମିତି ସିଲେକ୍ଟ କରିକି କରିବାକୁ ପଡ଼ିବ ଗୋଟେ ଗୋଟେ କରିକି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ସେମ୍ ଜିନିଷ ରିପିଟ୍ କରିଦେଲି, ଆଉ ଥରେ ଭିଲେଜ୍ ସିଲେକ୍ଟ କଲି, ଗ୍ରାମ ପଞ୍ଚାୟତ ସିଲେକ୍ଟ କଲି, ସବୁ ଜିନିଷ କଲି। ଓ ସରି, ମୁଁ ଗ୍ରାମ ପଞ୍ଚାୟତ ଭୁଲ ସିଲେକ୍ଟ କରିଦେଇଛି, ଗ୍ରାମ ପଞ୍ଚାୟତ ସିନ୍ଧିଆ କାହିଁ, ହଁ ସିନ୍ଧିଆ, ଭିଲେଜ୍ ଧୂଷୁଳି ତଳେ ଅଛି ଏଇଟା। ପିନ୍କୋଡ଼ 7500003 ଆମର ପିନ୍କୋଡ଼ ରହୁଛି, ଯେଉଁଟା ପୋଷ୍ଟାଲ କୋଡ଼, ସେଇଟା ଆପଣଙ୍କର ଯେଉଁଟା ଥିବ ଆପଣ ସେଇଟା ଦେବେ। ନେକ୍ସଟ ଆପଣ ହେଭିଂ ଫ୍ୟାମିଲିର ୟେସ୍ ଲଗେଇବେ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କର ତ ଥିବେ, ନ ଲଗେଇବେ ଯଦି ନାହିଁ। ୟେସ୍ ଲଗେଇଲା ପରେ ଫାର୍ଷ୍ଟ ରିଲେସନ୍ ଚୁଜ୍ କରିବେ, କିଏ ୱାଇଫ୍ ଅଛି, ଅନମ୍ୟାରିଡ଼୍ ସନ୍, ଏସବୁ ଜିନିଷ ସିଲେକ୍ଟ କରିବେ। ତାପରେ ତାଙ୍କର ନାମ ଲେଖିବେ, ଯଦି ମୁଁ ୱାଇଫ୍ ସିଲେକ୍ଟ କଲି ତ ୱାଇଫ୍ଙ୍କ ନାମ ଲେଖିବି, ଠିକ୍ ଅଛି, ଯେମିତି ତାଙ୍କର ଝରଣା ମାଳିକ। ତାପରେ ତାଙ୍କର ୱାଇଫ୍ଙ୍କର ଆଧାର ନମ୍ବର ପଡ଼ିବ, ଯେତିକି ଜଣ ଆପଣ ଫ୍ୟାମିଲି ମେମ୍ବର ଏଇଠି ସମସ୍ତେ ଗୋଟେ ଗୋଟେ କରିକି ଏଣ୍ଟର ହେବେ, ସମସ୍ତଙ୍କ ନମ୍ବର ଏଣ୍ଟର ହେବ, ଠିକ୍ ଅଛି। ତାପରେ ୱାଇଫ୍ଙ୍କର ଡେଟ୍ ଅଫ୍ ବାର୍ଥ ମୋତେ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି, ତାଙ୍କର ଯେତିକ ଡେଟ୍ ଅଫ୍ ବାର୍ଥ ଥିବ ତାଙ୍କ ଆଧାର କାର୍ଡ଼ ଅନୁସାରେ ପକେଇଦେବେ। ଏଗୁଡ଼ା କ'ଣ ପଡ଼ିଲା, ୱାଇଫ୍ଙ୍କର। ତାପରେ ପୁଣି ପୁଅଙ୍କର ଏମିତି ରିପିଟ୍ ହେବ, କେମିତି ରିପିଟ୍ ହେବ କହିଦେଉଛି, ଜଣଙ୍କର କରିସାରିବେ ସବୁ ଜିନିଷ, ସବୁ ଜିନିଷ ମାନେ କ'ଣ, ନାମ ଲାଗିବ, ଆଧାର ନମ୍ବର ଲାଗିବ, ଡେଟ୍ ଅଫ୍ ବାର୍ଥ ଲାଗିବ, ତାପରେ ଏଡ଼୍ ମେମ୍ବର ଲାଗିବ, ରିଲେସନ୍ଟା ଚୁଜ୍ କରିବ ଫାର୍ଷ୍ଟ କିଏ ହେବେ ସିଏ, ଠିକ୍ ଅଛି। ଏମିତି ସମସ୍ତଙ୍କୁ ଗୋଟେ ଗୋଟେ କରିକି ଏଡ଼୍ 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 କରିଯିବେ, ସବୁଯାକ ଏଡ଼୍ ହୋଇଗଲା, ଦେଖନ୍ତୁ ଏଡ଼୍ ହୋଇଗଲା। ତାପରେ ନୋମିନି ସିଲେକ୍ଟ କରିବେ, ତଳେ ଆସିବେ ନୋମିନି ବକ୍ସରେ, ଆପଣଙ୍କୁ ଯେତିକି ଏଡ଼୍ କରିଥିବେ ଫ୍ୟାମିଲି ମେମ୍ବର ତାଙ୍କ ଭିତରୁ ଜଣକୁ, ସ୍ତ୍ରୀ ହେଉ ଝିଅ ହେଉ, ସିଲେକ୍ଟ କରିବେ, ଆଉ ସିଏ କ'ଣ ଅଟୋମେଟିକ୍ ପଳେଇ ଆସିବ। ତାପରେ ସେୟାର ପରସେଣ୍ଟ କେତେ ପରସେଣ୍ଟ, ମୁଁ ତାଙ୍କୁ ହିଁ 100% ରଖିଦେଲି ତାଙ୍କ ସ୍ତ୍ରୀଙ୍କୁ, ଯଦି ଆପଣ ଚାହିଁବେ ଅଧା ଅଧା କରିକି ପୁଅ ପୁଅ ଭିତରେ 50-50% ନୋମିନି ରଖିପାରିବେ। ଯାହାକୁ ନୋମିନି ରଖିବେ ତାହେଲେ କାର୍ଡ଼ ଯାହାର ସିଏ ମରିବା ପରେ ତାଙ୍କର ପଇସା ସେ ନୋମିନି ମାନେ ପାଇବେ, ଠିକ୍ ଅଛି। ତାପରେ ନୋମିନିର ବ୍ୟାଙ୍କ ଡିଟେଲ୍ସ, ଏଇଟା ଯେଉଁ ଲୋକର ଆପ୍ଲାଏ ହେଉଛି ତାଙ୍କ ବ୍ୟାଙ୍କ ଡିଟେଲ୍ସ ନୁହେଁ, ପ୍ରଥମେ ଆସିବ ନୋମିନିର ବ୍ୟାଙ୍କ ଡିଟେଲ୍ସ, ତଳେ ଆସିବ ଯେଉଁ ଲୋକର ଆପ୍ଲାଏ ହେଉଛି ତାଙ୍କ ବ୍ୟାଙ୍କ ଡିଟେଲ୍ସ। ଏ ଜିନିଷକୁ ସବୁ ଧ୍ୟାନ କରିକି ଦେଖିବ, ଲେଖା ହେଇଛି ଉପରେ, ଆପଣ ଟିକେ ସେଇଥିପାଇଁ କହୁଛି ଭିଡ଼ିଓଟାକୁ ସ୍କିପ୍ କରିବନି, ନହେଲେ ଜାଣିପାରିବନି। ତାପରେ ବ୍ୟାଙ୍କ ଡିଟେଲ୍ସ ଏଡ଼୍ କରିଦେଲେ ଏଭଳିଆ ବକ୍ସ ହୋଇକି ଆସିଯିବ। ତାପରେ ଆସନ୍ତି ଏଇଠି ହେଉଛି ଆମର ଡିଟେଲ୍ସ ଅଫ୍ ଆପ୍ଲିକେଣ୍ଟ ୱାର୍କ ଡ୍ୟୁ, ଏଇଟା ହେଉଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ, ଠିକ୍ ଅଛି। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କ'ଣ ଏଇଟାକୁ ମୁଁ କହିଦେଉଛି। ସୋ ଗାଇସ୍, ଏଇଟା ହେଉଛି ଆମର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ୟାର PDFଟା ମୁଁ ମୋର ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଛି, ଡାଇରେକ୍ଟ ସେଇଠୁ ଡାଉନଲୋଡ଼୍ କରିଦେବେ ଏଇଟାକୁ, ଆଉ ଏଇଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କୁ ଆଣିବାକୁ ପଡ଼ିବ, ଠିକ୍ ଅଛି। ଏଇଟା କାଢ଼ିଲା ପରେ ଏଇଟାକୁ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, କହିଦେଉଛି ଷ୍ଟାର୍ଟିଂରେ ଯେଉଁଟା ଦେଇଛି ଶ୍ରୀ, ସେଇଟା ଯାହା ନାଁରେ କାର୍ଡ଼ ଆପ୍ଲାଏ ହେଉଛି ତାଙ୍କ ନାଁ ଲେଖା ହେବ, ଯଦି ଆମର ରାମଚନ୍ଦ୍ର ନାଁରେ ଆପ୍ଲାଏ ହେଉଛି ତ ତାଙ୍କ ନାଁ ରାମଚନ୍ଦ୍ର ଲେଖା ହେବ। ତାପରେ ସନ୍ ଅଫ୍ରେ ଏଇଠି କ୍ଲିକ୍ କରାହେବ, କିମ୍ବା ଡଟର୍ ଅଫ୍, କିମ୍ବା ୱାଇଫ୍ ଅଫ୍, ଯାହାର ତାଙ୍କ ସ୍ୱାମୀ ନାଁ ଥିଲେ ୱାଇଫ୍ ଅଫ୍, ସେ ଝିଅ ହୋଇଥିଲେ ଡଟର୍ ଅଫ୍, ଆଉ ଯଦି ପୁଅ ହୋଇଥିବେ ସନ୍ ଅଫ୍ରେ ଠିକ୍ କରିକି ତାଙ୍କ ବାପାଙ୍କ ନାଁଟାକୁ ଏଇଠି ଲେଖାଯିବ, ଠିକ୍ ଅଛି, ତାଙ୍କ ବାପାଙ୍କ ନାଁଟାକୁ ଏଇଠି ଲେଖାଯିବ, ଯାହା ବି ତାଙ୍କର ବାପାଙ୍କ ନାଁ ଥିବ। ତାପରେ ଏଇଟା ଭିଲେଜ୍ରେ ତାଙ୍କର ସିଲେକ୍ଟ କରାଯିବ, କିମ୍ବା ଗାଁରେ ସହରରେ ହୋଇଥିଲେ ୱାର୍ଡ଼ରେ ସିଲେକ୍ଟ କରାଯିବ, ଆଉ ତାଙ୍କ ନାଁଟା ଲେଖାଯିବ ଭିଲେଜ୍ ନେମ୍। ପୋଷ୍ଟ ଅଫିସ୍, ନେକ୍ସଟ ପୋଲିସ୍ ଷ୍ଟେସନ୍, ଗ୍ରାମ ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟି ଏରିଆ ଯେଉଁଟା ସିଲେକ୍ଟ କରିବେ ସେହି ଅନୁସାରେ ଗ୍ରାମ ପଞ୍ଚାୟତ ବସେଇବେ, ଠିକ୍ ଅଛି। ତାପରେ ବ୍ଲକ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ କେଉଁ ଭଳିଆ କାମ କରନ୍ତି, ମିସ୍ତ୍ରୀ ଧର ମିସ୍ତ୍ରୀ କାମ କରନ୍ତି ତ ଏଇଠି ବସେଇଦେବେ, ମିସ୍ତ୍ରୀ ବା ମାସନ ଯାହା ବି ଲେଖି ମିସ୍ତ୍ରୀ ଲେଖିଦେବେ, ଠିକ୍ ଅଛି, କିଛି ବେଶୀ ଓଡ଼ିଆ ଦରକାର ନାହିଁ, ଠିକ୍ ଅଛି। ଏଇ ପାର୍ଟଟା ହେଉଛି ଯାହା ନାଁରେ କାର୍ଡ଼ ଆପ୍ଲାଏ ହେଉଛି ତାଙ୍କର। ସେକେଣ୍ଡ ପାର୍ଟରେ ହେଉଛି ଯାହା ପାଖରେ କାମ କରୁଛନ୍ତି, ମାନେ ଆପଣ ଆପଣଙ୍କ ଏରିଆରେ କାହାରି ବି ଗୋଟେ କେହି ଲୋକଙ୍କ ନାମ ନେବେ, ଯିଏ ମିସ୍ତ୍ରୀ ଏକା ଥିବ କିମ୍ବା ଯିଏ ମିସ୍ତ୍ରୀ ଥିବ ତାଙ୍କ ନାମକୁ ଏଇଠି ବସିବେ, ଯାହା ପାଖରେ ଆପଣ କାମ କରୁଛନ୍ତି ତାଙ୍କ ଡିଟେଲ୍ସଟା ଏଇଠି ରହିବ, ଏମ୍ପ୍ଲୟର ଡିଟେଲ୍ସ। ଧର ମୁଁ ଗୋଟେ ଲୋକଙ୍କ ପାଖରେ ଯାଇକି କାମ କରୁଛି, ତାଙ୍କ ନାଁଟା ଆଡ୍ରେସ୍ ଭରିପାରିବି, ଏଇଠି ABCDXYZ ଯାହା ବି ଭରିବ, ସପୋଜ୍ ମୁଁ ଏଇଠି ଭରିଦେଉଛି ସଞ୍ଜୟ ଦାସ, ତ ସେ ଲୋକ ସଞ୍ଜୟ ଦାସ ପାଖରେ କାମ କରୁଛନ୍ତି, ତ ଏଇଠି ସଞ୍ଜୟ ଦାସର ଆଡ୍ରେସ୍ ଲେଖାଯିବ, ଏମିତି ଏଟ୍ ପୋଷ୍ଟ ପୋଲିସ୍ ଷ୍ଟେସନ୍,
ଆଉ ଡିଷ୍ଟ୍ରିକ୍ଟ ଏସବୁ ଲେଖାଯିବ ଏଠି ଗୋଟେ ଗୋଟେ ସିରିଏଲି କରିକି, ଠିକ୍ ଅଛି। ତାପରେ ସଞ୍ଜୟ ଦାସର ମୋବାଇଲ ନମ୍ବର ଲେଖାଯିବ। ତାପରେ ଏଠି ଡେଟ୍ଟା ଦେଖନ୍ତୁ, ଡେଟ୍ ଲେଖାଯିବ, ଧର ମୁଁ ଲେଖିଲି ଜାନୁଆରୀ 2023ରୁ ସେପ୍ଟେମ୍ବର 2023। ମିନିମମ 90 ଦିନ କାମ କରିଥିବା ଦରକାର, ମିନିମମ 90 ଉପରକୁ ହେଲେ ବି ଚଳିବ। ସେଥିପାଇଁ ଜାନୁଆରୀ ସେପ୍ଟେମ୍ବର ଭିତରେ ଆରାମସେ 90-100 ଦିନ ହେଇଯାଉଛି। ତ ଆଉ ବାକି ବନ୍ଦ ବି ଥାଉ, ତ 100 ଦିନ ମୁଁ ପକେଇଦେଲି, 100 ଦିନ କାମ କରିଛି। ଏତିକି ସରିଲା ପରେ ଏଠି ଆମର ପ୍ଲେସ୍ ବାଲେଶ୍ୱର ମୁଁ ଲେଖିବି, ତୁମର ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ଲେଖିବ। ଆଉ ଆଜିକାର ଡେଟ୍, ଯେ ଦିନ କରିବ ସେଇ ଦିନକାର ଡେଟ୍ ପକେଇବ। ସିଗ୍ନେଚର୍, ଯାହାର କାର୍ଡ଼ ହେବ ତାଙ୍କ ସିଗ୍ନେଚର୍ କମ୍ପଲସରି ଏଇଟା ଲାଗିବ, ଠିକ୍ ଅଛି। ଏ ସିଗ୍ନେଚର୍ ଲାଗିଲା ପରେ ଏଇଟା ହେଇଗଲା ତୁମର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ଏଇଟାକୁ ଅପଲୋଡ଼୍ କରାଯିବ। ଏଇଟା ପାଇଁ ଆପଣଙ୍କୁ ଡିଟେଲ୍ସରେ ମୁଁ କହିଦେଲି, ଯେଉଁ ଭଳିଆ ଫିଲଅପ୍ ହେବ ସେଇଭଳିଆ ହିଁ ଫିଲଅପ୍ କରିବେ। ଏଇଠି ଗୋଟେ ଯେକୌଣସି ଲୋକର ନାଁ ଦେଇପାରିବେ, ଯିଏ ଆପଣଙ୍କ ଗାଁରେ ମିସ୍ତ୍ରୀ ଥିବ, ଆପଣ ଚିହ୍ନା ଜଣା ଥିବେ, ତାଙ୍କ ନାଁ ଦେଇଦେବେ, ତାଙ୍କ ନମ୍ବର ଦେଇଦେବେ, କରିପାରିବେ, ଠିକ୍ ଅଛି। ତ ସେମ୍ ଜିନିଷକୁ ଯାହା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ଲେଖିଲେ ସେଇଟାକୁ ଏକ୍ଜାକ୍ଟଲି ଆମର ଏଇଠି ଲେଖାଯିବ, ଠିକ୍ ଅଛି। ସଞ୍ଜୟ ଦାସ ଯେମିତି ଲେଖା ହେଲା, ମୁଁ ମୋ ଅନାରେ କରିଥିଲି ଏମ୍ପ୍ଲୟମେଣ୍ଟ, ଯେହେତୁ ମୁଁ ତାଙ୍କ ମୋ ଅଣ୍ଡରରେ କରୁଛନ୍ତି କାମ କରିକି, ତ ସଞ୍ଜୟ ଦାସ ଲେଖିଲି। ତାପରେ ଆଉ ଥରେ ସଞ୍ଜୟ ଦାସ ଲେଖିଲି। ତାପରେ କଣ୍ଟାକ୍ଟ ନମ୍ବର ମୋର, ମୋ ନମ୍ବର, ଏଇଟା ଏଗୁଡ଼ା ସବୁ ଏମ୍ପ୍ଲୟର ମାନେ ଯିଏ କାମ ଯାହା ପାଖରେ ଯାଇକି କାମ କରୁଛନ୍ତି ତାଙ୍କ ଡିଟେଲ୍ସ ପୁରେଇବେ। କାହାରି ବି ନା ଗୋଟେ ଆପଣଙ୍କ ଏରିଆରେ ମିସ୍ତ୍ରୀ ଯାହା ବି ଅଛନ୍ତି, ଯାହା ପାଖରେ ଆପଣ ଯାଇ କାମ କରୁଛନ୍ତି ନାମ ଲେଖିପାରିବେ, ଠିକ୍ ଅଛି। ତାଙ୍କ ଆଡ୍ରେସ୍, ତାପରେ ଏଇଠି ତାଙ୍କ ନେଚର୍ ଅଫ୍ ୱାର୍କରେ ମାସୁନ, ତାପରେ ଅର୍ଗାନାଇଜେସନ୍ରେ ପ୍ରାଇଭେଟ୍, ଏସବୁ ଦେଲା ପରେ ତାଙ୍କର ଆଡ୍ରେସ୍ଟା ଟୋଟାଲ୍ ଡିଟେଲ୍ସରେ ଲାଗିବ। ମାନେ ଏଇଟା କେଉଁ ଆଡ୍ରେସ୍ ଲାଗିବ, ଏମ୍ପ୍ଲୟର ଆପଣ ଯାହା ପାଖରେ କାମ କରୁଛନ୍ତି ତାଙ୍କ ଆଡ୍ରେସ୍ ଲାଗିବ, ଠିକ୍ ଅଛି। ଯଦି ସେ ଦୁଇ ଜଣ ଯାକ ଗୋଟିଏ ଗାଁର ତାହେଲେ ଠିକ୍ ଅଛି, ଯଦି ଅଲଗା ଅଲଗା ଗାଁରେ ଅଛି ତ ବି ଚଳିବ, ଠିକ୍ ଅଛି ନା। ଆପଣ କେଉଁଠି ବି ଦେଇପାରିବେ, ସହରରୁ ଯାଇକି ଗାଁରେ ବି କରିପାରିବେ, ଗାଁରୁ ଯାଇକି ବି ସହରରେ କାମ କରିପାରିବେ। ତ ଯେଉଁଠି କାମ କରୁଥିବେ ତାଙ୍କର ନମ୍ବର, ତାଙ୍କର ଡିଟେଲ୍ସ। ତାପରେ ଏଇଠି ସିଲେକ୍ଟ କରିବେ ସେଲ୍ଫ ସାର୍ଟିଫିକେସନ୍। ମନେ କରନ୍ତୁ ସେଲ୍ଫ ସାର୍ଟିଫିକେସନ୍ ଛଡ଼ା କିଛି କରିବେନି। ଆଉ ଯେଉଁ PDFଟା ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ତଳେ, ସେଇ PDFଟା ଏମ୍ପ୍ଲୟମେଣ୍ଟରେ ସେମ୍ ଏକ୍ଜାକ୍ଟଲି ଏଇଠି ଯାହା ଫର୍ମ ଭରିଲେ ସେ ଫର୍ମରେ ବି ସେୟା ଭରିବେ, କାରଣ ଅପଲୋଡ଼୍ ହେବ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟା, ଠିକ୍ ଅଛି। ଏ ଜିନିଷଟା ସେଥିପାଇଁ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ନେକ୍ସଟ ଷ୍ଟେପ୍ରେ ଆପଣ ତାଙ୍କର କେବେଠୁ କାମ କରିଛନ୍ତି ସେଇଟା ପକେଇବେ, ଯେମିତିକି ମୁଁ ଜାନୁଆରୀ 2023ରୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ପକେଇଲି। ମାନେ ସେତିକି ଭିତରେ ମିନିମମ 90 ଦିନ ମୋର କାମ କରିବାର ଥିଲା, ତ ସେଇ ଅନୁସାରେ ପକେଇଦେଲି। ମୋ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବି ସେୟା ରଖିଥିଲି। ତାପରେ ଏତିକି କଲାପରେ ଏଡ୍ ଏଷ୍ଟାବ୍ଲିଶମେଣ୍ଟ ଡିଟେଲ୍ସରେ ମୋତେ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଏଇଟା କଲେ ମୋର ଏଡ୍ ହେଇଯିବ ଡିଟେଲ୍ସ ଗୁଡ଼ା, କେମିତି ହେବ ଦେଖନ୍ତୁ କହିଦେଉଛି। ଏଡ୍ ପିଲେ ସିଲେକ୍ଟ ଭିଲେଜ୍ ନେମ୍ ମୁଁ ସିଲେକ୍ଟ କରିନି, ଆଇ ଏମ୍ ସରି, ଟିକେ ଗୋଟେ ମିନିଟ୍, ଏଠି କ'ଣ ଗୋଟେ ଛାଡ଼ି ଦେଇଛି, ଭିଲେଜ୍ ନେମ୍ ଛାଡ଼ି ଦେଇଛି, ଠିକ୍ ଅଛି। ଭିଲେଜ୍ ନେମ୍ ସିଲେକ୍ଟ କଲା ପରେ ଏଡ୍ ଏଷ୍ଟାବ୍ଲିଶମେଣ୍ଟ ସିଲେକ୍ଟ, ପିନ୍କୋଡ଼୍ ବି ମୁଁ ଦେଇନାହିଁ, ପିନ୍କୋଡ଼୍ 7503। ଏଇଟା କାହାର ଡିଟେଲ୍ସ ଭରା ହେଉଛି, ଏମ୍ପ୍ଲୟର ଯାହା ପାଖରେ କାମ କରୁଥିବ ଆପଣ, ତାଙ୍କ ଆଡ୍ରେସ୍, ତାଙ୍କ ନମ୍ବର, ତାଙ୍କ ନାଁ, କେବେଠୁ କେବେ କାମ କରୁଛନ୍ତି ଦେଲା ପରେ ଦେଖନ୍ତୁ ଏଇଭଳିଆ ନେମ୍ ଅଫ୍ ଦ ଏସବୁ ଜିନିଷ ଏଡ୍ ହେଇଗଲା। ତାପରେ ନିଜର କାଷ୍ଟ ସିଲେକ୍ଟ କରିବେ, ନିଜର ରିଲିଜିଅନ୍ ସିଲେକ୍ଟ କରିବେ, ହ୍ୟାଣ୍ଡିକେପ୍ ଯଦି ଥିବେ ୟେସ୍ ଲଗେଇବେ, ନଥିଲେ ନ ଲଗେଇବେ। ଯଦି ଆପଣ ହ୍ୟାଣ୍ଡିକେପ୍ ଅଛନ୍ତି ତାହେଲେ ୟେସ୍ ଲଗେଇଦେବେ, ଯେମିତିକି ଏଇ ପର୍ସନ୍ ମୁଁ ଯାହାର କରୁଛି ସେ ଜଣେ ହ୍ୟାଣ୍ଡିକେପ୍ ପର୍ସନ୍, ଠିକ୍ ଅଛି। ମୁଁ ଏଇଭଳିଆ ବହୁତ ଲୋକଙ୍କର ଏମିତି କରେ, ପ୍ରତ୍ୟେକ ବର୍ଷ ବହୁତ ଜଣଙ୍କୁ ହେଲ୍ପ ବି କରେ, ମୋ ତରଫରୁ ଯେତିକି ହେଇପାରେ ମୁଁ ସେତିକି କରିଦିଏ। ତାପରେ ସେଠି ଅଫିସରେ ବହୁତ ସାରା ଲପଡ଼ା ଅଛି, ସେ ଲପଡ଼ା ସହିତ ଆପଣଙ୍କୁ ନିଜକୁ ସ୍ମାର୍ଟ ହେଇକି ଲଢ଼ିବାର ଅଛି, ନହେଲେ ଆଉ କିଛି ତା ସହିତ ବାଟ ନାହିଁ। ନେକ୍ସଟ ଆପଣଙ୍କୁ କାର୍ଡ଼ ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, କେଉଁ କାର୍ଡ଼, ଆପଣଙ୍କର ରେସନ୍ କାର୍ଡ଼ ନମ୍ବର। ଡୁ ୟୁ ହାଭ୍ NFS SA ବା SFSA, ଏଗୁଡ଼ା ହେଉଛି ରେସନ୍ କାର୍ଡ଼ର ଦୁଇଟା ପ୍ରକାର, ଷ୍ଟେଟ୍ ଆଉ ନ୍ୟାସନାଲର। ଯଦି ଅଛି ଏସ୍ ଲଗେଇବେ, ଯଦି ନାହିଁ ନ ଲଗେଇବେ, ନାହିଁ ଯଦି କରିଦେବେ ଆପଣ ପକେଇ ପାରିବେ ନାହିଁ ଫର୍ମ, ଠିକ୍ ଅଛି। ତାପରେ ବ୍ୟାଙ୍କ ଡିଟେଲ୍ସ ଯେଉଁଟା ମାଗୁଛି ସେଇଟା ହେଲା ଆପ୍ଲିକେଣ୍ଟର, ମାନେ ଯାହାର କାର୍ଡ଼ ହେବ ତାଙ୍କ ବ୍ୟାଙ୍କ ଡିଟେଲ୍ସ ଏଠି ଭରିବ। ପ୍ରଥମେ ଯେଉଁଟା ରହିଲା ସେଇଟା ନୋମିନିର, ଯିଏ ଯାହାକୁ ନୋମିନି ରଖିବେ ତାଙ୍କର ରହିଥିଲା ବ୍ୟାଙ୍କ ଡିଟେଲ୍ସ। ତ ଏଠିକି ଆସିଲେ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଯାହା ନାଁରେ ଆପ୍ଲାଏ ହେଉଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍, ତାପରେ ସିଲେକ୍ଟ ବ୍ୟାଙ୍କ କେଉଁ ବ୍ୟାଙ୍କ ତାଙ୍କର ସେଇଟା ସିଲେକ୍ଟ କରିବେ ଲିଷ୍ଟରୁ, ଠିକ୍ ଅଛି। ଯେମିତିକି ତାଙ୍କର ରହୁଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ତାପରେ ନେକ୍ସଟ କେଉଁ ବ୍ରାଞ୍ଚ, ଠିକ୍ ଅଛି। ତାପରେ ତାଙ୍କର IFSC କୋଡ଼ ଆଉ ଆକାଉଣ୍ଟ ନମ୍ବର, ଏତିକି ଲାଗିବ। ଯେମିତି ନୋମିନିର ରଖିଥିଲା ସେମ୍ ଜିନିଷ ଏଠି ଲାଗିବ, କିନ୍ତୁ ମନେ ରଖନ୍ତୁ ଆଉ ଥରେ କହିଦେଉଛି, ଉପରେ ହେଲା ଫାଷ୍ଟ ନୋମିନିର ବ୍ୟାଙ୍କ ଡିଟେଲ୍ସ,
तापर तले हैला एप्लिकेंट जहाँ नार कार्ड हे बैंक डिटेल्स डॉक्यूमेंट अपलोड को आस डॉक्यूमेंट रे फोटो सिग्नेचर बैंक पासबुक आधार कार्ड आता सहित एम्प्लॉयमेंट सर्टिफिकेट जोटा मुझे कहते से जिन अपलोड हे से सब अपलोड करा पड़ो सब जिन अपलोड करेंगे 500 KB भितर केमती करेंगे फोटो देखो सब कहीदे फोटो जब कंप्रेस कर पार्न तुम सांग मोबाइल को पठे दियो फोटो गुड़ा उठेक व्हाट्सअप्रे पठेब आउ कह पुणी व्हाट्सअप्रे रिटर्न करदेव से सब कंप्रेस होती 3 MB 4 MB फोटो भी पठे थो तुम पाक आसला बेलू 100-200 KB हो सब सब सपोर्ट नहीं मुझे एगुड़ा सेमती करें व्हाट्सअप्रे सेंड करदेली कंप्रेस करा पड़ा ना ठीक अच्छे ये कलापर पेमेंट देख देखेदेला फायरफॉक्स यूज कर फायरफॉक्स बिना आउट पेमेंट हम ना ये जिनसा मुझे कही फायरफॉक्स ही आरंभ करदेव मुझे एप्लिकेसनटा फायरफॉक्स ब्राउजर जोटा आपको प्ले स्टोर में मिल जाएगा ही डाउनलोड कर 86 MB मोर अच्छे प्ले स्टोर में ताकू डाउनलोड कलापर से एप्लाय कर कार्ड मुझे स्टार्टिंग यहीपाई कही फायरफॉक्स बिना आउ ब्राउजर पेमेंट नब ना तो पेमेंट पर आप UPI ऑप्शन बाछी ने सब भल जो QR कोड ऑप्शन अच्छे QR कोड स्कैन करके आप पेमेंट करेंगे देखो QR कोड ऑप्शन अच्छे VPI ऑप्शन अच्छे जो आपको सुविधा हे सेम्रे आपे मधर QR कोड में करा चाहिए तो QR कोड मो पाक आसीगला QR कोड को मोबाइल जहाँ फोन पे गूगल पे अच्छी ये स्कैन करेंगे आ 20 टाँग यार चार्जेस लेबर कार्डर चार्जेस जोड़ा रोच गवर्नमेंट चार्जेस 20 टाँग मात्र नौ बाकी जो चार्जेस नौने दलाल मैंने नौ आम सिस्टम ही सेमती से करहबा सहित मुझे एक पारे जो आपने समस्ते आम फैमिली मेम्बर बड़ हो यूट्यूब्रे दे गोटे ना गोटे दिन ये जिनसा मुझे हटेदेवि ये आपको प्रमिस करपर नेक्स्ट स्टेप कौन करेंगे देखो पेमेंट हो गला मोर सक्सेसफुल तापर आउ थे चेक करदेवि कौटे कौन छाड़ जदि गाँ ठिकना ये सब जिन भल कि चेक कर देजी प्रेजेंट एड्रेस सेम एड्रेस सब जिन चेक कलापर तौक पूरा जी आउ सबमिट ऑप्शन अच्छे सबमिट रे क्लिक करेंगे ठीक अच्छे सब जिन पूरा भल कि चेकिंग करदे थे डॉक्यूमेंट सब अपलोड होगी ना सब जिन कलापर सब जाक ठीक लगे चारिटा ठीक लगेलापर सबमिट मारे ओके सबमिट मारापर आपको फाइनाल सबमिट एजाई भी होना ठीक अच्छे एवं ऑप्शन अच्छे एडिट्र एटा फाइनाल सबमिट नहीं एडिटर ऑप्शन अच्छे जदि किसी एडी चेक करदे सब जिन फॉर्म रे ठीक ठाक अच्छे कि नहीं जदि नाले एडिट करेंगे ना डायरेक्ट सबमिट मारदे सबमिट है आपंक सामने ये स्क्रीन आसो जो आप प्रोफाइल नेक्स्ट आप रिन्यूअल एप का भी ये काटे केमती काटे जमीक मेरेज एप्लाय करेंगे ग्रांट मेटेरी मरीगले एप्लाय करेंगे सब जिन ये करेंगे तापूर्व आपको कौन करा पड़ो डैशबोर्ड को आसपे ये देखो डैशबोर्ड लिखाई सबमिटेड एप्लिकेशन 1 जो लिखाई तले देखो ट्रैकिंग नंबर गोटे लिखाई ठीक अच्छे ना WBAL/RE/WR/2023/02075 यहाँ हूँ ट्रैकिंग नंबर ये नंबर टाक आपको बाहर करके पड़ो आपको जी आपको लेबर ऑफिस के सेठी अप्रोवल कले आपर कार्ड यू डाउनलोड करेंगे ठीक अच्छे वीडियो भल लगे सेयार करदे जय जगन्नाथ।